ଦେଖନ୍ତୁ ଆଜି କାର୍ତ୍ତିକ ପୂର୍ଣ୍ଣିମାର ପବିତ୍ର ଦିନରେ କାର୍ତ୍ତିକ ବାବୁ ଆଜି ବିଜୁ ଜନତା ଦଳରେ ଜଏନ୍ କରିଛନ୍ତି। ତାଙ୍କର ଜଏନିଂ ଦ୍ୱାରା ବିଜୁ ଜନତା ଦଳକୁ ଆହୁରି ଉର୍ଜା ମିଳିବ ଏବଂ 4.5 କୋଟି ଓଡ଼ିଶାବାସୀଙ୍କ ସେବାରେ ବିଜୁ ଜନତା ଦଳ ସବୁବେଳେ ନିୟୋଜିତ ରହିଛି। ସେଇ ଚେଷ୍ଟାରେ ସେଇ ଆଭିମୁଖ୍ୟରେ ଆମକୁ ଆହୁରି ତାକତ ମିଳିବ। ଆଜି ଦଳର ସଭାପତି ଆମର ଅତି ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଆଜି ସେ ଜଏନ୍ କରିଛନ୍ତି। ଦଳର ବରିଷ୍ଠ ନେତୃମଣ୍ଡଳୀଙ୍କର ସମସ୍ତେ ଥିଲେ, ସେ ଜଏନ୍ କରିଛନ୍ତି ଏବଂ ନିଶ୍ଚୟ ଆଗାମୀ ଦିନମାନଙ୍କରେ ଆପଣ ଦେଖିବେ ଯେଉଁ ପ୍ରକାର ଭାବରେ 5G ରୂପାନ୍ତରୀକରଣ ମାଧ୍ୟମରେ ସେ ଓଡ଼ିଶାର ଯେଉଁ ଟ୍ରାନ୍ସଫର୍ମେସନ୍ ପ୍ରୋସେସ୍ ରହିଛି ସେଇଟାକୁ ଯେଉଁ ପ୍ରକାର ଭାବରେ ସେ କାର୍ଯ୍ୟକାରୀ କରାଇଥିଲେ, ନିଶ୍ଚୟ ସେଇ ଦିଗରେ ଯେତେବେଳେ ସେ ଆଜି ବିଜୁ ଜନତା ଦଳର ସକ୍ରିୟ ସଦସ୍ୟ ହୋଇଛନ୍ତି, ଏହା ନିଶ୍ଚୟ ଆଗକୁ ଆହୁରି ବଢ଼ିବ। ଏବଂ ବିଶେଷ କରି ଯାହା ଚିନ୍ତାଧାରା ଆଭିମୁଖ୍ୟ ବିଜୁ ଜନତା ଦଳର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରହିଛି, ଯେ କି ପ୍ରକାର ଭାବରେ ଏକ ବିକଶିତ ଓଡ଼ିଶା, ନୂଆ ଓଡ଼ିଶା, ନବୀନ ଓଡ଼ିଶାର ଗଠନ ପାଇଁ ଆମେ ସମସ୍ତେ ନିୟୋଜିତ ହେବା, କାର୍ଯ୍ୟ କରିବା, ସେଇ ଦିଗରେ ନିଶ୍ଚୟ ସହାୟକ। ଆଜ୍ଞା ଦେଖନ୍ତୁ ପ୍ରମୋଦ ଭାଇ, 4.5 କୋଟି ଓଡ଼ିଶାବାସୀଙ୍କର ବିକାଶ ହେଉଛି, 4.5 କୋଟି ଓଡ଼ିଶାବାସୀ ପ୍ରଗତି କରୁଛନ୍ତି। ଆପଣ କହିଲେ ଠିକ କଥା, ପ୍ରଗତି ହେଉଛି ଠିକ କଥା, କିନ୍ତୁ ଉତ୍ତରଟା ଦେବି ନା ଆପଣଙ୍କର ପ୍ରଶ୍ନ ବି କରିବାକୁ କଥା ହେଉଛି। ଯେଉଁ ପ୍ରକାର ଭାବରେ 4.5 କୋଟି ନିୟୋଜିତ ରହିଛି ସେଇ ସେବାର ଆଗକୁ ଯିବା, ଦେଖନ୍ତୁ ସେବାର ଅନେକ ପରିଭାଷା ରହିଛି। ଶିକ୍ଷା କ୍ଷେତ୍ରରେ ଯଦି ଆପଣ ଦେଖିବେ 5G ସ୍କୁଲର ରୂପାନ୍ତରୀକରଣ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଆପଣ ଦେଖିବେ CHC PHC ଠୁ ନେଇକରି ଆପଣଙ୍କର SCBର ଯେଉଁ ଏମ୍ସ ପ୍ଲସ୍ ହସ୍ପିଟାଲର ଯେଉଁ ନିର୍ମାଣ, ପ୍ରତ୍ୟେକଟି ବିଷୟ ଯଦି ଆପଣ ଦେଖିବେ, ସେ ଇରିଗେସନ୍ କଥା କୁହନ୍ତୁ, ସେଇଟା ଗମନାଗମନ କଥା କୁହନ୍ତୁ, ଲକ୍ଷ୍ମୀ ଯୋଜନା କଥା କୁହନ୍ତୁ, ହେଲ୍ଥ କାର୍ଡ଼ କଥା କୁହନ୍ତୁ, ପ୍ରତ୍ୟେକଟି ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପ୍ରକାର ଭାବରେ ରୂପାନ୍ତରୀକରଣ କରିଛନ୍ତି, ଯେଉଁଥିରେ ଓଡ଼ିଶାର ବିଶେଷ ସେବା ହୋଇପାରିବ ଏବଂ ସେହି ସେବାରେ ଆମେ ସମସ୍ତେ ହାତ ମିଶାଇବା। ଆମେ 4.5 କୋଟି ଓଡ଼ିଶାବାସୀ ସମସ୍ତେ, ଯେଉଁମାନେ ଆମେ ଓଡ଼ିଶାରେ ଅଛୁ, ସମସ୍ତେ ହାତ ମିଶାଉଛୁ। ସେହି କ୍ରମରେ କାର୍ତ୍ତିକ ବାବୁ ମଧ୍ୟ ହାତ ମିଶାଉଛନ୍ତି ଏବଂ ସେହି କ୍ରମରେ ବିଜୁ ଜନତା ଦଳ ମଧ୍ୟ ହାତ ମିଶାଇକି ଆଗକୁ ଯାଉଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ।